ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 20ତମ କିସ୍ତି କେବେ ମିଳିବ? ଦେଖନ୍ତୁ, ଆପଣମାନେ ବହୁତ ଭିଡିଓ ଆଉ ନ୍ୟୁଜ୍ ମାଧ୍ୟମରେ ଶୁଣି ସାରିଥିବେ କିମ୍ବା ଦେଖି ସାରିଥିବେ କି ସମସ୍ତେ କହୁଛନ୍ତି କି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଆଜି ମିଳିଯିବ, କାଲି ମିଳିଯିବ। ଆଉ ସେମାନେ ମଧ୍ୟ ଏହା କହୁଛନ୍ତି କି ସେମାନେ ମଧ୍ୟ ଆପଣମାନଙ୍କୁ ପର୍ଟିକୁଲାର ଗୋଟେ ଡେଟ୍ ମଧ୍ୟ କହି ଦଉଛନ୍ତି କି ଆପଣମାନଙ୍କୁ ଏଇ ତାରିଖରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିଯିବ। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦଉଛି କି ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ ନାହିଁ। ତେବେ ଆପଣମାନେ ଯାହାବି ଆଉ କିମ୍ବା ଯେଉଁଠାରୁ ମଧ୍ୟ ଏହି ସବୁ ନ୍ୟୁଜ୍ କିମ୍ବା ଭିଡିଓ ଦେଖୁଛନ୍ତି, ଆପଣମାନେ ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ହିଁ ଆପଣମାନଙ୍କୁ 20ତମ କିସ୍ତି ଟଙ୍କା ମିଳିପାରିବ। ତା ପୂର୍ବରୁ ଆପଣମାନଙ୍କୁ ଏହି ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଟଙ୍କା ମିଳିବ ନାହିଁ। ତେବେ ଏବେ ଏବେ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିକୁ ନେଇ ଗୋଟେ ନୂଆ ଅପଡେଟ୍ ଆସିଛି କି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା କେବେ ମିଳିବ, ତାର ଗୋଟେ ସମ୍ଭାବ୍ୟ ତାରିଖ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ସେଇ ଅପଡେଟ୍ ଫୁଲ୍ ଡିଟେଲ୍ସରେ କହିବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ମୋର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡିଓଟି ଦେଖି ସାରିବା ପରେ ଯଦି ଭିଡିଓଟି ଇନଫର୍ମେଟିଭ ଲାଗିବ, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ ଉପରେ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆପଣମାନେ ଏହିଭଳି ସରକାରଙ୍କ ଦ୍ୱାରା ଯାହା ବି ନୂତନ ନୂତନ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ ପାଇପାରିବେ। ତ ଚାଲନ୍ତୁ, ଭିଡିଓକୁ ଷ୍ଟାର୍ଟ କରିବା। 4 ମାସ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ। ତେବେ କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା? ଏବେ ସମ୍ଭାବ୍ୟ ନୂଆ ତାରିଖକୁ ଆଶା କରାଯାଉଛି। ତେବେ ଦେଖନ୍ତୁ, 4 ମାସ ପୂରଣ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ବିଷୟରେ ଏପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ। 20 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇଥିବା ବେଳେ ଆଶା ସୃଷ୍ଟି ହୋଇଥିଲା ଯେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଆସିଯିବ। ତାପରେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋତିହାରୀ ଗସ୍ତ ଆଶା ସୃଷ୍ଟି କରିଥିଲା। କିନ୍ତୁ ପୁଣି ସେହି ତାରିଖରେ ମଧ୍ୟ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିନଥିଲା, ଯାହାଫଳରେ ଚାଷୀ ଭାଇମାନେ ପୁଣି ନିରାଶ ହେଇଯାଇଛନ୍ତି। ଜୁଲାଇ ଶେଷ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଶେଷ ହେଉନାହିଁ। ଏବେ ଆଶା କରାଯାଉଛି ଯେ 2 ଅଗଷ୍ଟରେ ସରକାରଙ୍କ ପକ୍ଷରୁ କିଛି ଭଲ ଖବର ଆସିପାରେ। ଯଦିଓ ଏପର୍ଯ୍ୟନ୍ତ ତାର କିଛି ସରକାରୀ ସୂଚନା ଆସିନାହିଁ, କିନ୍ତୁ ଯେଉଁ ସମୀକରଣ ଗୁଡ଼ିକ ଗଠନ ହେଉଛି, ତାହାକୁ ଦେଖିଲେ ଏହି ତାରିଖରୁ ନେଇ ଆଶା ସୃଷ୍ଟି ହୋଇଛି। 26 ଜୁଲାଇ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି ଆସିବା କଷ୍ଟକର, କାରଣ ପ୍ରଧାନମନ୍ତ୍ରୀ ଦେଶରେ ରହିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23ରୁ 26 ଜୁଲାଇ ପର୍ଯ୍ୟନ୍ତ ବ୍ରିଟେନ ଏବଂ ମାଲଦ୍ୱୀପ ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ 23 ଏବଂ 24 ଜୁଲାଇ 2 ଦିନିଆ ୟୁକେରେ ସରକାରୀ ଗସ୍ତରେ ଯିବେ। ସେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣରେ ଯାଉଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ସେଠାରୁ ମାଲଦ୍ୱୀପ ଯିବେ। ପ୍ରଧାନମନ୍ତ୍ରୀ 25 ଏବଂ 26 ଜୁଲାଇରେ ମାଲଦ୍ୱୀପରେ ରହିବେ। ଏପରି ପରିସ୍ଥିତିରେ ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଆସିବାର ସମ୍ଭାବନା କମ ରହିଛି। ତେବେ ଆପଣମାନେ ଏହି ଆର୍ଟିକେଲରୁ ଯେମିତିକି ଦେଖିଲେ, ଆଶା କରାଯାଉଥିଲା କି ଜୁଲାଇ 23ରୁ 26 ମଧ୍ୟରେ ଆପଣମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିପାରିବ ବୋଲି। ଯେହେତୁ ପ୍ରଧାନମନ୍ତ୍ରୀ ଏହି 23ରୁ 26 ମଧ୍ୟରେ ବ୍ରିଟେନ ଆଉ ମାଲଦ୍ୱୀପ ଗସ୍ତରେ ରହିବେ, ତ ଆପଣମାନଙ୍କୁ ଏହି ଦୁଇଟି ତାରିଖରେ ମଧ୍ୟ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବାର ସମ୍ଭାବନା କମ ରହୁଛି। ତେବେ ଏବେ ଆଶା କରାଯାଉଛି କି ଅଗଷ୍ଟ 2 ପରେ ଆପଣମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିପାରେ ବୋଲି। ଖରିଫ ଫସଲ ବୁଣା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିବାକୁ ଯାଉଛନ୍ତି। ଅଗଷ୍ଟ 2ରେ କାଶୀରେ ତାଙ୍କର ଏକ ବଡ଼ କାର୍ଯ୍ୟକ୍ରମ ରହିଛି। ବାରାଣସୀରୁ ପ୍ରାୟ 20 କିଲୋମିଟର ଦୂର ସେବାପୁରୀରେ ତାଙ୍କର ସାଧାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟରେ ସେ ଉତ୍ତରପ୍ରଦେଶକୁ ପ୍ରାୟ 1000 କୋଟି ଟଙ୍କାର ଉପହାର ଦେବାକୁ ଯାଉଛନ୍ତି। ତେବେ ଏହି ଅବସରରେ ସେ କୃଷକମାନଙ୍କ ପାଇଁ ଖୁସି ଖବର ଘୋଷଣା କରିବାର ସମ୍ଭାବନା ରହିଛି, ଏହା ମଧ୍ୟ ବିଶ୍ୱାସ କରାଯାଉଛି। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ମଧ୍ୟ କାଶୀରୁ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥିଲା। ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କାଶୀରେ ତାଙ୍କର କାର୍ଯ୍ୟକ୍ରମ ଚାଲୁଥିବ, ଆଶା କରାଯାଉଛି କି ଆପଣମାନଙ୍କୁ ସେଇ ଅଗଷ୍ଟ 2 ତାରିଖରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିପାରେ। ତ ଏଠାରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣମାନେ କୌଣସି ବି ଫେକ୍ ଭିଡିଓ ଉପରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଯେତେବେଳେ ଆପଣଙ୍କୁ ଏଇ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ, ତାହାର ଅଫିସିଆଲ ଡେଟ୍ ଆପଣମାନଙ୍କୁ ଆସିଯିବ। ତା ପୂର୍ବରୁ ଆପଣମାନଙ୍କୁ ତ ଏହି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ ନାହିଁ।